ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବାକି ମୁଁ ସଜବାଜ ହେଇକି ବାହାରିଛି ୟାଙ୍କ ସାଙ୍ଗରେ ବୁଲିବାକୁ ଯିବି ବୋଲି, କାରଣ ବହୁତ ଦିନ ହେଲାଣି ମୁଁ କୁଆଡ଼େ ବୁଲିବାକୁ ଯାଇନଥିଲି। ଘରେ ରହି ରହି ବୋରିଂ ଲାଗିଲାଣି। ସେଥିପାଇଁ ୟାଙ୍କୁ କହିଲି, ଚାଲ ଆମେ କୁଆଡ଼େ ବୁଲିବାକୁ ଯିବା। ତ ସେଥିପାଇଁ ବାବୁ ଆମର ରାଜି ହେଇଛନ୍ତି ବହୁତ ଦିନ ପରେ ମୋତେ ବୁଲେଇ ନେବାକୁ। ସେଥିପାଇଁ ଆମେ ବାହାରି ପଡ଼ିଲୁ ବୁଲିବାକୁ ଯିବୁ ବୋଲି। ବୁଲିବାକୁ ଚାଲିଲୁ, ବୁଲିବାକୁ ଚାଲିଲୁ ଆମେ। ଦେଖିବା ବାବୁ ଆମକୁ କୁଆଡ଼େ ବୁଲିବାକୁ ନେଉଛନ୍ତି। କହେ ବୁଲିବାକୁ କଥା କହିଲାକୁ ହସ ଦେଉଛନ୍ତି। ଠିକ୍ ଅଛି, ଚାଲ। କିନ୍ତୁ ସତ କଥା ହେଲା, ମୁଁ ବହୁତ ଦିନ ହେଲା ବାହାରକୁ ଆସିନଥିଲି। ସବୁବେଳେ ଘର କାମ ଘରେ ହିଁ ରହୁଥିଲି। ଆଉ ଏମାନେ ବି ଏତେ ଘରକୁ ଆସନ୍ତିନି, ବହୁତ କମ୍ ଘରକୁ ଆସନ୍ତି। ତ ଘରକୁ ଆସିଲେ ବି ଆମ ବାହାରକୁ ଯିବା ପାଇଁ ଆମକୁ ସମୟ ମିଳେନି। ସେ ଘରେ ରୁହନ୍ତି ବା ଗୋଟେ କି 2 ଦିନ ପାଇଁ ଆସନ୍ତି, ରହିକି ପଳେଇ ଯାଆନ୍ତି। ତ କୁଆଡ଼କୁ ଯିବା ପାଇଁ ସମୟ ହୁଏନି। ଆଜି ଯେହେତୁ ମୁଁ ଡାକିଛି, ଆକ୍ଚୁଆଲି ସତ କଥା ହେଲା, ଆମେ ବୁଲିବାକୁ ଯାଉନୁ, ଗୋଟେ କାମରେ ଯାଉଛୁ। ତ ସେଇଥିପାଇଁ ବାବୁ ଆମର ଆଜି ରାଜି ହେଇଛନ୍ତି। କାମଟା ହେଲା ଏଇଆ କି ରାସନ କାର୍ଡ଼ କରିବା ପାଇଁ ବ୍ଲକ୍ ଯାଉଛୁ। ବ୍ଲକ୍ରେ ମୁଁ ବହୁତ ଥର ଯାଇଛି ରାସନ କାର୍ଡ଼ କରିବା ପାଇଁ, ବାକି ଫେରି ଆସିଛି। କେଉଁ ଦିନେ ତାର ଲିଙ୍କ୍ ନଥାଏ, ତ ଆଉ କେଉଁ ଦିନେ କ'ଣ ସେଟା ସାଇଟ୍ ଖୋଲା ହେଇନଥାଏ, ତ ଆଉ କିଛି କିଛି ଏମିତି ବହୁତ ପ୍ରକାର ଘଟଣା ଘଟେ। ତ ଯାଇକି ଫେରି ଆସିଛି। ତାପରେ ଆଉ ଥରେ ମୁଁ କିଛି ଦିନ ହେଲା ଶୁଣିଛି ଯେ ରାସନ କାର୍ଡ଼ ନୂଆ ଯେଉଁମାନେ କରିବେ, ସେଇ ମାନେ ଏବେ ହେଉଛି, ସାଇଟ୍ ଖୋଲିଛି। ଯେଉଁମାନେ ଆଗରୁ ଚାଉଳ ପାଉନଥିଲେ, ନୂଆ କରି ଯେଉଁମାନେ ଚାଉଳ କାର୍ଡ଼ କରିବେ, ସେଇମାନଙ୍କ ଖୋଲିଛି। ତ ମୁଁ ବେଳୁ ହିଁ ଶାଶୁଘର ଆସିଲା ପାଖରୁ ଚାଉଳ ମୁଁ ପାଉନଥିଲି। ତ ଆମର ଅଲଗା ରାସନ କାର୍ଡ଼ କରିବା, ସେଇଥିପାଇଁ ରାସନ କାର୍ଡ଼ କରିବା ନିହାତି ଜରୁରୀ। ଯେହେତୁ ଘର ଘରକା ରାସନ କାର୍ଡ଼, ସେଥିପାଇଁ ରାସନ କାର୍ଡ଼ କରିବା ପାଇଁ ବ୍ଲକ୍ ଯାଉଛୁ। ଆଉ ତ ବ୍ଲକ୍ରେ ବାଟରେ ଗଲାବେଳେ ବହୁତ କିଛି କଥା ହେଲୁ, ବହୁତ ମଜାମସ୍ତି କରି କରି ଗଲୁ। ତ ଏଇଠି ମୁଁ ମୋ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ତ ଏଇଠି ଆମେ ବ୍ଲକ୍ ପହଞ୍ଚି ଯାଇଛୁ। ବ୍ଲକ୍ରେ ପହଞ୍ଚି ଯାଇକି ଦେଖିଲି ଛୋଟ କୁକୁରଟିଏ, ଦେଖନ୍ତୁ। ତାପରେ ମାଙ୍କଡ଼ଟିଏ, ମାଙ୍କଡ଼ ସେଇଠି ବସିଛି। ତ ମାଙ୍କଡ଼କୁ ଦେଖିକି କୁକୁର ସବୁ ଆସିବେ। ଏଇଠି ଆଉ ଗୋଟେ କୁକୁର ଦେଖ ହେଲା। ଏମିତି ଛୋଟ ଛୋଟ କୁକୁର ତିନି ଚାରିଟା ଏଇଠି ଘୁରି ବୁଲୁଛନ୍ତି। ତ ତାପରେ ତା ମା ଆସିବ ତା ଛୁଆ ପାଖକୁ, ଦେଖିବ ମାଙ୍କଡ଼ ବସିଛି, ଦେଖିକି ଚାଲିଯିବ ଆଉ କେତେଟା କୁକୁରକୁ ଡାକିବାକୁ। ଡାକି ଆଣିଲା ଏଇଠି ଆଉ ଗୋଟେ କୁକୁରକୁ। ଦେଖିକି ମାଙ୍କଡ଼କୁ ତାକୁ ମାନେ ମାଙ୍କଡ଼କୁ ଖେଦଉଛନ୍ତି, ଭୋ ଭୋ କରୁଛନ୍ତି। ମାଙ୍କଡ଼ ତ କ'ଣ କରିଛି, ଦୁଇଟା କୁକୁରକୁ ଦେଖିକି ଡରିକି ପଳେଇଗଲା ହେଲା। ତ ତାପରେ ଏଇଠି ଆମ ବ୍ଲକ୍ କାମ ସବୁ ଏଇ ଭିତରେ ସରିଯାଇଛି। ତ ଏଇଠି ଆମ ବାଟରେ ଦେଖା, ବ୍ଲକ୍ରେ ହିଁ ଦେଖା ହେଲା। ମୋ ପୁତୁରା ଛୁଆ ହେବେ ଆଉ ଇଏ ଗୋଟେ ମୋ ପୁତୁରା ବୋହୂ ହେବେ, ତାଙ୍କର ଦୁଇଟା ଛୁଆ। ତ ତାଙ୍କ ସହିତ ଏଇଠି ଆମର କିଛି ସମୟ ପାଇଁ ଦେଖା ହେଲା। ଏଇଠି କିଛି ସମୟ ପାଇଁ କଥା ହେଲୁ। କଥା ହେଇସାରିଲା ପରେ ରିଟର୍ନ ଆମେ ଘରକୁ ଆସିଲୁ। ଘରକୁ ଆସିଲା ବେଳେ ଆମେ କିଛି ଭିଡ଼ିଓ କରିଥିଲୁ। ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ। ଫୁଲ ପାଏ, କଣ୍ଟା ପାଏ, ମୁଁ